ଜୟ ଜଗନ୍ନାଥ ସାଙ୍ଗମାନେ, ମୋନାଲିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖନ୍ତୁ ଗଛରେ କେତେ ସାରା ମୋର, ଏଟାକୁ କାଗିଜି ଲେମ୍ବୁ କହନ୍ତି, ତ କେତେ ସାରା ମାନେ ଛାତ ଉପରେ ବି ଏତେ ସାରା କାଗିଜି ହୁଏ। ଏତେ ସାରା କାଗିଜି ଲେମ୍ବୁ ଦେଖନ୍ତୁ ତ, କେତେ ସାରା ମୋର କାଗିଜି ହେଇଛି। 100 ଉପରେ ହେବ କାଗିଜି ହେଇଛି। ଆଉ ସେ କାଗିଜର ସାଇଜ୍ ଗୁଡ଼ାକ ବହୁତ ବଡ଼ ବଡ଼ ହେବ। ଏବେ ତ ବହୁତ ଛୋଟ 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 ସାଇଜ୍ର ସେ କାଗିଜି ଗୁଡ଼ାକ ସବୁ ହେଇଛି। ଦେଖୁଛନ୍ତି ନା, ପୁରା ତଳୁ ଉପର ଯାଏ ପୁରା ଲୋଟିକି ହିଁ ରହିଛି। ଦେଖନ୍ତୁ, ତଳ ଉପରୁ ଯାଏଁ ପୁରା କାଗିଜି ମୋର ଭର୍ତ୍ତି ହେଇକି ରହିଛି। ତ ଆଗରୁ ମୁଁ ଯେଉଁ ଏ ଗଛରେ ପ୍ରୋଟିନ୍ ମୁଁ ଦେଇଥିଲି, ଦେଖନ୍ତୁ କେତେ ପୁରା ତଳୁ ଉପର ଯାଏ ଲୋଟିକି ମାନେ ରହିଛି ମୋର କାଗିଜି। ଆଉ ଆର ସାଇଜ୍ଟା କମଳା ଲେମ୍ବୁ ଯେତିକି ବଡ଼, ତ କମଳା ଲେମ୍ବୁଠୁ ଜଷ୍ଟ ଟିକେ ଛୋଟ, ଟିକେ ଛୋଟ। ତ ଆର ମୁଁ କ'ଣ କେମିତି କେୟାର କରେ ଗଛର, କ'ଣ କ'ଣ ପାଇଁ ମୋ ଗଛରେ ଏତେ ସାରା କାଗିଜି ହେଉଛି, ଏତେ ସାରା କାଗିଜି ଲେମ୍ବୁ ମୋର ହେଉଛି, ଆଉ ଗଛର ଗ୍ରୋଥଟା ବି ଦେଖନ୍ତୁ କେତେ ବଡ଼ ସାଇଜ୍ର ଗଛର ଗ୍ରୋଥଟା ମୋର ହେଇଛି, କ'ଣ ମୁଁ ଖତ ସାର ମୁଁ ଦିଏ, ମୁଁ ଅଲଗା ଗୋଟେ ଭିଡ଼ିଓ ମୁଁ କରିଥିଲି। କିନ୍ତୁ ମୁଁ ସେ ଭିଡ଼ିଓଟା ମୁଁ ପକାଇଦେବି ଏଥିରେ। ମୁଁ କ'ଣ ଗଛରେ ଖତ ସାର ଦେଇଥିଲି ପକାଇଦେବି, ନିଶ୍ଚୟ ଦେଖିନେବେ। ଆଉ ଯଦି ଆପଣମାନେ ଚାହିଁବେ ମୁଁ ସେଇଟା ଡିଟେଲ୍ସରେ କୁହେ କି ମୁଁ କ'ଣ ଖତ ସାର ଗଛରେ ଦେଉଛି, ଯେଉଁଥିପାଇଁ କି ମୋ ଗଛରେ ଏତେ ସାରା ଫଳ ଫୁଲ ହେଉଛି, ଏତେ ସାରା। ଦେଖନ୍ତୁ, ଏଇଟା ଛାତ, ଏଇଟା ତଳୁ ଉପର ଯାଏ ପୁରା ମୋର କାଗିଜି ପୁରା ମାନେ ଭର୍ତ୍ତି ହେଇଛି। ଏଇଟା ଏବେ ହେଇଛି, ଏଇଟା ଶୀତ ଦିନ ବେଳକୁ ହିଁ ରହିଥିବ, କାହିଁକିନା ଆର ସାଇଜ୍ଟା ବହୁତ ବଡ଼ ବଡ଼ ହେଉଛି। ଏତେ ଏତେ ବଡ଼ ସାଇଜ୍ ହେଲାଣି, କିନ୍ତୁ ଏଇଟା କିଛି ଆର ଏବେ ଆର କିଛି ବି ପାଣି ହିଁ ଗଛରେ ନାହିଁ। ଏ ପାଣି ହିଁ ଏବେ ନାହିଁ କାଗିଜିରେ। ତ ସେ କାଗିଜର ସାଇଜ୍ଟା ବହୁତ ବଡ଼ ହେବ। ଶୀତ ଦିନ ବେଳକୁ ତାର ସାଇଜ୍ ବଡ଼ ବଡ଼ ହେଇଯାଇଥିବ, ଆଉ ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ତ କେତେ କେତେ ବଡ଼ କାଗିଜ ହେଉଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଏତେ ସାରା ଫଳ ପାଇବା ପାଇଁ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ତାକି ମୁଁ ଡିଟେଲ୍ସରେ କହିପାରିବି କି ମୁଁ ଗଛରେ କ'ଣ ଖାଦ୍ୟ ସାର ଦିଏ ବୋଲି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।